ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ଜଣେ ଶିଷ୍ୟ ତାଙ୍କ ଗୁରୁଙ୍କୁ ଥରେ ପଚାରିଲେ, କହିଲେ, ଗୁରୁଜୀ, ଜଣେ ବ୍ୟକ୍ତି ଯେତେବେଳେ କିଛି ସାଧନା ପଥରେ ଯାଏ, କିଛି ମନ୍ତ୍ର ଜପ କରେ, କିଛି ଅନୁଷ୍ଠାନ କରେ, ସେତେବେଳେ ପୁସ୍ତକରେ ବା କିଛି ପୋଥିରେ ଲେଖା ଥାଏ ଯେ ଆପଣ 1008 ଥର, 108 ଥର, 1,00,000 ଥର ଜପ କରନ୍ତୁ, କାଇଁ ଗୋଟାଏ ଥର ଜପ କଲେ କ'ଣ ସିଦ୍ଧି ହେଇପାରିବନି? ସଦ୍ଗୁରୁ ଟିକେ ହସିଦେଲେ ଏବଂ ବୁଝିକିରି କହିଲେ, କହିଲେ, ତମେ ମୋତେ ବେଳେବେଳେ ଡାକ ତମ ଘରକୁ। ଶିଷ୍ୟ କହିଲା, ହଁ, ନା ଗୋଟାଏ ଥର ଡାକିଲେ ଯେତେବେଳେ ମୁଁ ଯାଏନି, ବାରମ୍ବାର ବାରମ୍ବାର ଡାକ, ବାରମ୍ବାର ଡାକିଲା ପରେ ମୁଁ ଯାଏ। ନା ହଁ, ଯାଏ। କ'ଣ ପାଇଁ ଯାଏ? ନା ଯିବାର କାରଣ ହେଲା ଯେ ତମେ ମୋତେ ବାରମ୍ବାର ଡାକିଲ ବୋଲି ନୁହେଁ, ତମେ ଯେତିକି ଥର ଡାକିଥାଅ, ପ୍ରତିଥର ଡାକିଲା ବେଳେ ପୂର୍ବ ଡାକଟି ତା ସହିତ ମିଶିଯାଏ, ଅର୍ଥାତ୍ ପୃଥିବୀରେ କିଛି ଶବ୍ଦ କ୍ଷୟ ହୁଏନି, ପ୍ରତ୍ୟେକ ଶବ୍ଦ ସଂରକ୍ଷିତ ହିଁ ରହେ। ଯେଉଁଥିପାଇଁ ମାର୍କୋନି ରେଡ଼ିଓ ଉଦ୍ଭାବନ କରିପାରିଲେ, ଶବ୍ଦରେ ତରଙ୍ଗ ଅଛି ବୋଲି ଶବ୍ଦ କେବେ ମରେ ନାହିଁ। କହିବାର ଉଦ୍ଦେଶ୍ୟ ଯେ ଆମେ ପ୍ରତ୍ୟେକ ଦିନ ବହୁତ ଶବ୍ଦ ପ୍ରୟୋଗ କରେ, ବାର୍ତ୍ତାଳାପ କରେ, ଯେମିତି ସମୟର ମୂଲ୍ୟ ବୁଝିବା ଦରକାର, କର୍ମର ମୂଲ୍ୟ ବୁଝିବା ଦରକାର, ସେମିତି ଆମେ ପ୍ରତ୍ୟେକ ଦିନ ଯାହା କଥା ହେଉଛେ ତାହା କେତେ ମୂଲ୍ୟବାନ ଏବଂ ତାହା କେତେ ମୂଲ୍ୟବାନ ନୁହେଁ, ସେ କଥା ଚିନ୍ତା କରିବାର ଆବଶ୍ୟକତା ରହିଛି। ପ୍ରତ୍ୟେକ ମଣିଷକୁ ଯେତେବେଳେ ବି ସମୟ ମିଳୁଛି, ବାକ୍ ସଂଯମର ଆବଶ୍ୟକତା ରହିଛି, ଚୁପ୍ ରହିବାର ଆବଶ୍ୟକତା ରହିଛି। ଅଯଥାରେ ବାର୍ତ୍ତାଳାପ କଲେ ନିଶ୍ଚିତ ଭାବରେ ମାନସିକ ସନ୍ତୁଳନରେ ବାଧା ଘଟିଥାଏ ଏବଂ ଏକାଗ୍ରତାରେ ବାଧା ଘଟିଥାଏ, ବିଶେଷ କରି ବିଦ୍ୟାର୍ଥୀମାନଙ୍କ ପାଇଁ। ଏ ଦିବ୍ୟ ଚିନ୍ତନ ସହ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 27/2/2019 ବୁଧବାର, ଫାଲ୍ଗୁନ ମାସର କୃଷ୍ଣ ପକ୍ଷ। ଆଜି ଚନ୍ଦ୍ରମା ବିଛା ରାଶିରେ ରାତି 12:45 ପର୍ଯ୍ୟନ୍ତ ରହିବେ, ତାପରେ ଧନୁରାଶିକୁ ଯାଉଛନ୍ତି, ତିଥି ନବମୀ ଅହରାତ୍ର ରହୁଛନ୍ତି। ନକ୍ଷତ୍ର ଜ୍ୟେଷ୍ଠା ରାତି 12:45 ପରେ ମୂଳା ହେବେ। ଆଜିର ରାହୁକାଳର ସମୟ ଆରମ୍ଭ ହେଉଛନ୍ତି ଦିନ 11:59 ସରିବେ 1:26, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କରିବେ ନାହିଁ। ବିଶେଷ ଶୁଭ ସମୟ 6:11 ସରିବେ 7:44, ପୁନଶ୍ଚ 10:03-11:36 ପର୍ଯ୍ୟନ୍ତ ରହିବେ ଚନ୍ଦ୍ରଶୁଦ୍ଧି। ବୃଷ, ମିଥୁନ, ସିଂହ, କନ୍ୟା, ବିଛା, ଧନୁ, ମକର ଓ କୁମ୍ଭ ରାଶି ପାଇଁ 12:45 ପରେ ମିଥୁନ, କର୍କଟ, କନ୍ୟା, ତୁଳା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ। ଏବେ ରବିଶୁଦ୍ଧର କଥା, ମେଷ, ବୃଷ, ମିଥୁନ, କନ୍ୟା, ଧନୁ ଓ ମକର ରାଶି ପାଇଁ ରବିଶୁଦ୍ଧି। ବୃହସ୍ପତି ଶୁଦ୍ଧି, ବୃଷ, କର୍କଟ, ତୁଳା, ମକର ଓ ମୀନ ରାଶି ପାଇଁ ବୃହସ୍ପତି ଶୁଦ୍ଧି। ଗ୍ରହମାନଙ୍କର ଅବସ୍ଥିତି, କର୍କଟ ରାଶିରେ ରାହୁ, ବିଛା ରାଶିରେ ବୃହସ୍ପତି ଆଉ ଚନ୍ଦ୍ର, ଧନୁ ରାଶିରେ ଶନି, ମକର ରାଶିରେ କେତୁ ଆଉ ଶୁକ୍ର, କୁମ୍ଭ ରାଶିରେ ରବି, ମୀନ ରାଶିରେ ବୁଦ୍ଧ, ମେଷ ରାଶିରେ ମଙ୍ଗଳ। ଏତ ଥିଲା ଗ୍ରହମାନଙ୍କର ଅବସ୍ଥିତିର କଥା। ଏବେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ ସେ ସମ୍ପର୍କରେ ଜାଣିନେବା, ଯାହାକୁ ନେଇକି ଆପଣଙ୍କର ଅପେକ୍ଷା ଥାଏ। ଆଜି ମଧ୍ୟ ଅଷ୍ଟମ ମଙ୍ଗଳ ଭୋଗ ହେବେ ଏବଂ ଆପଣଙ୍କ ପାଇଁ କାର୍ଡ ଆସୁଛନ୍ତି 6 of Swords। ଆଜି ଭ୍ରମଣର ଯୋଗ ରହିଛି, ଦୂର ସ୍ଥାନକୁ ଯାତ୍ରା କରିବାର ଯୋଗ ରହିଛି, କିଛି ଗୋଟେ ବିପଦରୁ ଉଦ୍ଧାର ପାଇବାର ଯୋଗ ରହିଛି, କିଛି ଗୋଟେ ସମସ୍ୟାର ସମାଧାନର ରାସ୍ତାଟିଏ ଉନ୍ମୁକ୍ତ ହେବାର ଯୋଗ ରହିଛି। କିନ୍ତୁ ଆପଣାର ବ୍ୟକ୍ତି ଶତ୍ରୁତା ଆଚରଣ କରିବାର କିଛି ସମ୍ଭାବନା ମଧ୍ୟ ଦେଖାଦେଉଛି, ସତର୍କ ରହିବାର ଆବଶ୍ୟକତା ଅଛି। ଶୁଭଙ୍କ ଆପଣଙ୍କ ପାଇଁ 6 ଶୁଭ ରଙ୍ଗ, ଧଳା ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ଅଛି, ଆର୍ଥିକ ଦିଗ ଦ୍ୱନ୍ଦ୍ୱାତ୍ମକ ରହିବ, ଲଭ ରୋମାନ୍ସ ଉପଯୋଗ ଆପଣ କରିପାରିବେ, ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ବୃଷ ରାଶିର କଥା, 9 of Coins। କୌଣସି ମହିଳା ବନ୍ଧୁଙ୍କଠୁ ଆପଣ ଆର୍ଥିକ ସାହାଯ୍ୟ ଓ ସହଯୋଗ ପାଇପାରନ୍ତି, କର୍ମକ୍ଷେତ୍ରରେ କିଛି ନୂତନତାର ସ୍ୱାଦ ଆପଣ ଚାଖିପାରନ୍ତି, ନୂତନ କର୍ମ ପ୍ରାପ୍ତିର ଯୋଗ ରହିଛି। ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ କର୍ମକ୍ଷେତ୍ର ପାଇଁ ଏବଂ ନିଜର ଜୀବନସାଥୀଙ୍କ ସହିତ ଅନେକ ମଧୁର ମୁହୂର୍ତ୍ତ ବିତେଇବାର ଅବସର ଈଶ୍ୱର ଆଜି ଆପଣଙ୍କୁ ପ୍ରଦାନ କରିବେ। ଆଜି ଅନେକ କିଛି କାରଣ ଦାୟୀ ରହିବ ଯେଉଁଥିପାଇଁ ଆପଣ ଆନନ୍ଦିତ ରହିବେ ଏବଂ ଖୁସି ରହିବେ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ, ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ, ଲୋଭ ରୋମାନ୍ସ ଦିନଟି ଉପଯୋଗ ଆପଣ କରିପାରିବେ, ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମିଥୁନ ରାଶି, ଷଷ୍ଠ ଚନ୍ଦ୍ର, 8 of Swords। କିଛି ଗୋଟେ ସମସ୍ୟା, କିଛି ଗୋଟେ ମାନସିକ ଅଶାନ୍ତି ଆପଣଙ୍କୁ ଆକ୍ରାନ୍ତ କରିପାରେ,
ଆଜି ଦିନ ତମାମ ଆପଣ କୌଣସି କାରଣକୁ ନେଇକି ମାନସିକ ଚାପରେ ରହିପାରନ୍ତି। ସବୁ ଜାଣିକରି ନୀରବ ରହିବାକୁ ଆପଣ ବାଧ୍ୟ ହେବେ। କେହି ଆପଣାର ବ୍ୟକ୍ତି ଆପଣଙ୍କର ବିରୁଦ୍ଧାଚରଣ କରିପାରନ୍ତି। ମାନ ସମ୍ମାନ ମର୍ଯ୍ୟାଦାରେ ହାନି ଘଟିପାରେ, କିନ୍ତୁ ସବୁପରେ ଆର୍ଥିକ ବୃଦ୍ଧି ଆପଣଙ୍କର ଦେଖାଯାଉଛନ୍ତି। ଶୁଭଙ୍କ ଆପଣଙ୍କ ପାଇଁ ତିନି ଶୁଭ ରଙ୍ଗ ହଳଦିଆ ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭର ୱାନ୍ସ ପାଇଁ ଦିନର ଉପଯୋଗ ନ କରିବା ଭଲ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ କର୍କଟ ରାଶିର କଥା, ଟୁ ଅଫ୍ କପ୍ସ ସୁନ୍ଦର କାର୍ଡ଼ଟିଏ। ଆଜି ହେଉଛି ମିଳନର ଦିନ। କିଛି ନୂଆ ସମ୍ପର୍କ ତିଆରି ହେବ। ଭାଙ୍ଗି ଯାଇଥିବା ସମ୍ପର୍କ ଆଉ ଥରେ ଯୋଡ଼ି ହେବ। ଦୂରସ୍ଥାନକୁ ଯାତ୍ରା କରିବାର ସମ୍ଭାବନା ରହିଛି। ସୁଖାଦ୍ୟ ଭୋଜନର ଯୋଗ ରହିଛି। ଆଜି ସପରିବାର କୌଣସି ଦୂରସ୍ଥାନକୁ ଯାତ୍ରା କରିପାରନ୍ତି, ବନ୍ଧୁଙ୍କ ଘରକୁ କିମ୍ବା କୌଣସି ଭୋଜି କିମ୍ବା କୌଣସି ସେଲିବ୍ରେସନରେ ଯୋଗ ଦେବା। ଶୁଭରଙ୍ଗ ସବୁଜ ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ସିଂହ ରାଶିର କଥା, ସିଂହ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଜଷ୍ଟିସ୍ କାର୍ଡ଼। ମାନ ସମ୍ମାନରେ ବୃଦ୍ଧି ହେବ, ପଦମର୍ଯ୍ୟାଦାରେ ବୃଦ୍ଧି ହେବ, ଅନ୍ୟମାନେ ଆପଣଙ୍କୁ ସମ୍ମାନ ପ୍ରଦାନ କରିବେ। ଆଜି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆପଣ ନେଇପାରନ୍ତି। ଭୂମି ଭବନ ପ୍ରାପ୍ତିର ଯୋଗ ରହିଛି। କର୍ମକ୍ଷେତ୍ରରେ ନୂତନତାର ସ୍ୱାଦ ଚାଖିବେ। ନୂତନ କର୍ମ ପ୍ରାପ୍ତିର ଅବସର ଈଶ୍ୱର ପ୍ରଦାନ କରିପାରନ୍ତି। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ କନ୍ୟା ରାଶିର କଥା, ତୃତୀୟ ଚନ୍ଦ୍ର ଫେଜ୍ ଅଫ୍ ୱାନ୍ସ ଏନର୍ଜେଟିକ୍ ରହିବ। ଆଜି ଦିନଟି ଆପଣଙ୍କର କର୍ମମୟ ରହିବ। ନୂତନ ଯୋଜନା ପ୍ରସ୍ତୁତ କରିବେ, କିଛି ସୂଚୀପତ୍ର ତିଆରି କରିବେ ଭବିଷ୍ୟତ ଜୀବନ ପାଇଁ। ବର୍ତ୍ତମାନର ସମସ୍ତ ସମୟକୁ ସଦୁପଯୋଗ କରିବେ, କିଛି ଉର୍ଜାର ସହିତ କାମ କରିବେ। ଆଜି ସକାରାତ୍ମକ ବହୁତ ଦିଗ ଆପଣଙ୍କୁ ସ୍ପର୍ଶ କରିବ। ଆଜି କିଛି ଯୋଜନା ଯାହା ଆପଣଙ୍କର ଭବିଷ୍ୟତ ପାଇଁ କାମରେ ଲାଗିବ। ଅଟକିଥିବା କିଛି କାର୍ଯ୍ୟ ଆରମ୍ଭ ହେବା ପାଇଁ କିଛି ଗୋଟେ ସୂତ୍ର ଉନ୍ମୁକ୍ତ ହେବ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତା ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ତୁଳା ରାଶି, କିଙ୍ଗ୍ ଅଫ୍ ୱାନ୍ସ ସମ୍ମାନରେ ବୃଦ୍ଧି ଘଟିବ। ଆଜି କେହି ଆପଣଙ୍କୁ ଆଦର କରିପାରନ୍ତି, ଦୂରସ୍ଥାନକୁ ଯାତ୍ରା କରିପାରନ୍ତି, କିଛି ନୂତନ ଦାୟିତ୍ୱ ଗ୍ରହଣ କରିପାରନ୍ତି। କର୍ମକ୍ଷେତ୍ରରେ ଅନ୍ୟମାନେ ଆପଣଙ୍କୁ ସମ୍ମାନ ପ୍ରଦର୍ଶନ କରିବେ। କିଛି ବିଗିଡ଼ିଥିବା ସମ୍ପର୍କ ଆଉ ଥରେ ତିଆରି ହେବ। ଶତ୍ରୁମାନେ ମିତ୍ରବତ ଆଚରଣ କରିବେ। ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ବିଛା ରାଶି, ବିଛା ରାଶି ପାଇଁ କାର୍ଡ଼ ଆସୁଛନ୍ତି 3 of Coins। ଅନେକ ଦିନ ଧରି ଘରକୁ ଆସିନଥିବା ବନ୍ଧୁଙ୍କର ଆଗମନ ଘଟିପାରେ। ଆଜି କେହି ଆପଣଙ୍କୁ କିଛି ଉପହାର ପ୍ରଦାନ କରିପାରନ୍ତି। ଆଜି କିଛି ଘରକରଣା ଜିନିଷ କିଣିପାରନ୍ତି। ଆଜି ଯାନବାହନ କିଣିବାର ଯୋଗ ରହିଛି, ପ୍ରାପ୍ତିର ଯୋଗ ରହିଛି। କେହି ଆଜି ଆପଣଙ୍କୁ ଗୋଟେ ବଢ଼ିଆ ଅଫର୍ ପ୍ରଦାନ କରିବେ। ତାହା କର୍ମକ୍ଷେତ୍ରକୁ ନେଇକରି ହେଇପାରେ କିମ୍ବା ଆପଣଙ୍କର ଯେକୌଣସି ଜୀବିକାକୁ ନେଇକରି ହେଇପାରେ। ଯେଉଁମାନେ ଖାଦ୍ୟ ପଦାର୍ଥକୁ ନେଇକରି ବେପାର କରୁଛନ୍ତି, ସେମାନେ ଆଜି ବିଶେଷ ଭାବରେ ଲାଭବାନ ହେବେ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତା ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ଧନୁରାଶିର କଥା, 4 of Swords ଏଗେନ୍ ବୋଧ ହୁଏ। 4 of Swords ଆପଣଙ୍କ ପାଇଁ 2 ଦ୍ୱନ୍ଦ୍ୱାତ୍ମକ ଦିଗକୁ ଦର୍ଶାଉଛନ୍ତି। ପ୍ରଥମ ଦିଗ ହେଲା ଯେ ଆପଣ କିଛି ଗୋଟେ ମାନସିକ ଅଶାନ୍ତି ଭିତରୁ ବାହାରି ପାରିବେନି, ତାହା ନିଜ ଲୋକଙ୍କ ଦ୍ୱାରା ଆପଣ ପାଇଛନ୍ତି। ଆଉ ଗୋଟିଏ ଦିଗ ହେଲା କୌଣସି ଏକ କାମ ପାଇଁ ଆପଣ ଗୋଟିଏ ଆର୍ଥିକ ବା ଚିନ୍ତା ଭିତରେ ରହିପାରନ୍ତି। କେହି ଆପଣଙ୍କୁ ବିଶ୍ୱାସ ଦେଇକରି ଆପଣଙ୍କୁ ମନା କରିଦେଇପାରେ। କେହି ଆପଣଙ୍କୁ ବିଶ୍ୱାସ ଦେଇଥିବ, ହଁ ମୁଁ ତତେ ଦେବାର ଅଛି, କିନ୍ତୁ ଶେଷ ମୁହୂର୍ତ୍ତରେ ମନା କରିଦେଇପାରେ। କୌଣସି ଜାଗାରେ ଅଟକି ରହିଥିବା ପଇସାକୁ ପାଇବା ପାଇଁ ଚିନ୍ତା କରିପାରନ୍ତି। ପାରିବାରିକ ଜୀବନ ଏବଂ ଆର୍ଥିକ ଜୀବନକୁ ନେଇକରି ଆପଣ ଚିନ୍ତାରେ ରହିବେ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ମଧ୍ୟ ବୃନ୍ଦାତ୍ମକ ରହିବ। ଲୋଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଧନୁରାଶିମାନେ ବିଶେଷ ଭାବରେ ଆଜି ସତର୍କ ରହିବେ। ମକର ରାଶିର କଥା, ଦ ଡେଭିଲ୍ କାର୍ଡ଼।
ଆଜି ଆପଣଙ୍କ ସମ୍ପର୍କ ଭିତରେ ଫାଟ ସୃଷ୍ଟି କରିବାକୁ ଚେଷ୍ଟା କରାଯାଇପାରେ, କିନ୍ତୁ ଅନ୍ୟମାନେ ପାରିବେନି। ଆଜି ଆପଣଙ୍କ ଭିତରେ ସନ୍ଦେହର ବୀଜ ବୁଣିବାକୁ ଚେଷ୍ଟା କରାଯାଇପାରେ, ଯେ ଆପଣାର ବ୍ୟକ୍ତିଙ୍କ ଭିତରେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ବା ଝଗଡ଼ା ଲଗେଇବା ପାଇଁ। ଆଜି ନିଜ ଉପରେ ଭରସା ରଖନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ, ନିଜ ଉପରେ ଭରସା ରଖିକିରି ହିଁ ସବୁ ଡିସିସନ୍ ଆପଣ ନିଅନ୍ତୁ, ତାହା ଆପଣଙ୍କ ପାଇଁ ଠିକ୍ ରହିବ। ମକର ରାଶିର ବ୍ୟକ୍ତିମାନେ କେତୁ ଆଉ ଶୁକ୍ରଙ୍କର ଏକତ୍ର ଅବସ୍ଥାନ ଆପଣଙ୍କ ଗୋଟେ ରୋମାଣ୍ଟିକ ରିଲେସନସିପ୍ ବା ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ପ୍ରେମପୂର୍ଣ୍ଣ ସମ୍ପର୍କରେ କଥା କହୁଛି, ତାହା ଆପଣଙ୍କ ବ୍ୟକ୍ତିଗତ ଜୀବନରେ ହେଇପାରେ କିମ୍ବା ସାମାଜିକ ଜୀବନରେ ହେଇପାରେ। ତାହା ଆପଣଙ୍କ ପତ୍ନୀଙ୍କ ସହିତ ହେଇପାରେ କିମ୍ବା ଆପଣଙ୍କ ଜୀବନସାଥୀଙ୍କ ସହିତ ହେଇପାରେ, ଯିଏ ପର୍ଯ୍ୟନ୍ତ ପତ୍ନୀ ହେଇନାହାନ୍ତି, ତାହା ଆପଣଙ୍କ ବନ୍ଧୁଙ୍କ ସହିତ ମଧ୍ୟ ହେଇପାରେ। ଆଜି ଦିନର ଅନେକ ମୁହୂର୍ତ୍ତ ଆପଣ ନିଶ୍ଚିତ ଭାବରେ ହସ ଆଉ ଖୁସିରେ କଟେଇବେ, କିନ୍ତୁ ନିଜ ଉପରେ ହିଁ ଭରସା ରଖନ୍ତୁ, କାନ କୁହା କଥାରେ ଭାସି ଯାଆନ୍ତୁନି। ଶୁଭଙ୍କ ଛ, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ, ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ, ଲଭ ରୋମାନ୍ସ ପାଇଁ ଦିନ ଉପଯୋଗ ଆପଣ କରିପାରିବେ, ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋଯୋଗ କରିବେ। କୁମ୍ଭ ରାଶି, ଦଶମ ଚନ୍ଦ୍ର, ପେଜ୍ ଅଫ୍ କଏନ୍ସ, ଶୁଭ ଖବର, ଶୁଭ ସୂଚନା, ଶୁଭ ବାର୍ତ୍ତା ଆଜିର ଦିନରେ ଆପଣ ନିଜର କର୍ମକ୍ଷେତ୍ରକୁ ନେଇକି ପାଇବେ। ଯିଏ ଆଶ୍ୱାସନା ଦେଇଥିଲେ ସେ ଆଶ୍ୱାସନା ରଖିବେ, ଯିଏ କଥା ଦେଇଥିଲେ କଥା ରଖିବେ। କର୍ମକ୍ଷେତ୍ରରେ ନିଜର ହାୟର ଅଥରିଟି ବା ବସ୍ଙ୍କଠୁ ଆରମ୍ଭ କରି ତଳସ୍ତର କର୍ମଚାରୀମାନେ ଆପଣଙ୍କୁ ଉପହାର ଉପଢୌକନ ପ୍ରଦାନ କରିବେ। ଆଜି କର୍ମକ୍ଷେତ୍ର ଉନ୍ନତିର ଯୋଗ ରହିଛି, ମାନ ସମ୍ମାନ ପଦମର୍ଯ୍ୟାଦା ବୃଦ୍ଧିର ଯୋଗ ରହିଛି। ଶୁଭଙ୍କ 5, ଶୁଭରଙ୍ଗ ସବୁଜ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ, ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ, ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ, ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋଯୋଗ କରିବେ। ଏବେ ଅନ୍ତିମ ରାଶି ମୀନ ରାଶି ଆଡ଼କୁ ଯିବା। ଆଜି ମଧ୍ୟ ନବମ ଚନ୍ଦ୍ର ଆପଣଙ୍କ ପାଇଁ ପେଜ୍ ଅଫ୍ କପ୍ସ ଆଣୁଛନ୍ତି, ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିବେ, ଅନ୍ୟକୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବେ। ଆଜି ଜୀବନ ଆପଣଙ୍କର ସୁଖାଦ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ରହିବ, ସୁଖାଦ୍ୟ ଭୋଜନର ଆଜି ଅବସର ମିଳିବ। ନିଜର ଜୀବନସାଥୀଙ୍କୁ ବହୁତ ବେଶୀ ଭଲ ପାଇବା ଆଜି ଆପଣ ପ୍ରଦାନ କରିପାରନ୍ତି। ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ, ସୁଖଦାୟକ, ସମୃଦ୍ଧିଦାୟକ ସମୃଦ୍ଧିଦାୟକ ରହିବ। କିଛି ଗୋଟେ ହାସଲ କରିବାର ନିଶା ଆପଣଙ୍କ ଭିତରେ ରହିବ। ଆଜି ପ୍ରତିଟି ସମୟକୁ ଆପଣ ହିସାବ ରଖିବେ, ପ୍ରତିଟି ସମୟରେ ଆପଣ ହିସାବ ରଖିବେ। କିଛି ସଂକଳ୍ପ ବୋଧ ଆପଣଙ୍କ ଭିତରେ ଜାବୁଡ଼ି ଧରିବ ଏବଂ ଆପଣ ନିଜକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରିବେ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ, ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ, ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ, ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଦେଖିଲା ଆଜିର ରାଶିମାନଙ୍କର କଥା। ଏବେ ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଗୋଟେ ଛୋଟିଆ ପ୍ରତିକାର ନିଶ୍ଚିତ ଭାବରେ କରନ୍ତୁ ଏବଂ ତାର ଯାହା ବି ଭଲ ପ୍ରଭାବ ଆପଣଙ୍କ ଜୀବନ ଉପରେ ରହିଛି ତାକୁ ଅନୁଭବ କରନ୍ତୁ। କଣ କରିବି, କଣ ନିଜ ହାତରେ ଚୟନ କରିକି ଧଳା ରଙ୍ଗର ଫୁଲର ଗୋଟିଏ ହାରଟି ତିଆରି କରନ୍ତୁ ଏବଂ ସେ ରଙ୍ଗର ଯେଉଁ ଧଳା ରଙ୍ଗର ଫୁଲର ହାର ସହିତ ମିନିମମ 21 ଚାଉଳ ଏବଂ ତା ଦେହରେ ହଳଦୀ ମିଶାଇ ଦିଅନ୍ତୁ। ଏ ସମସ୍ତ ଦ୍ରବ୍ୟକୁ ଆପଣ ମା ଲକ୍ଷ୍ମୀଙ୍କ ମନ୍ଦିରକୁ ଯାଇକି ଅର୍ପଣ କରିକି 108 ଥର ଫ୍ରିଂ ବୀଜ ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ। ନିଶ୍ଚିତ ଭାବରେ ଆର୍ଥିକ ବାଧା ଦୂର ହେବ ଏବଂ ଅର୍ଥ ପ୍ରାପ୍ତି ଏକ ସୁନ୍ଦର ସୁଯୋଗ ଆପଣଙ୍କ ପାଖରେ ଉଦ୍ଭାସିତ ହେବ। ଏଥିରେ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆଉ ଏକ ଫ୍ରେଶ୍ ଭିଡ଼ିଓ ସହ। ବିଦାୟ ଦିଅନ୍ତୁ, ନମସ୍କାର।